ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଉତ୍ତମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶୁଭ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆସିବାକୁ ଥିବା ଭିଡ଼ିଓମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସେୟାର୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଥ୍ୟାଙ୍କ୍ ୟୁ, ହ୍ୟାଲୋ ଗାଇସ୍, ଧନ୍ୟବାଦ। ନମସ୍କାର। ଚାଲନ୍ତୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରି ଗୋଟେ ଭଲ ଟ୍ରିକ୍ ଶିଖିବା କି କେମିତି ଆମେ ନିଜେ ଘରେ ରହି ନିଜ ଗାର୍ଲଫ୍ରେଣ୍ଡ ଅଥବା ନିଜ ପରିଜନଙ୍କୁ ଲାଇଭ ତାଙ୍କୁ ଦେଖିପାରିବା ନିଜ ଘରେ ରହି ତା'ର ଅଜାଣତ ମଧ୍ୟ। ସେଇ ଟ୍ରିକ୍ଟି ଆଗ ଦେଖିବା। ସର୍ବପ୍ରଥମେ ଦେଖନ୍ତୁ କେମିତି ଦେଖିବା। ସର୍ବପ୍ରଥମେ ଡେମୋ ଦେଖିଦେବା କେମିତି କ'ଣ ହେଉଛି, ତାପରେ ଫୁଲ୍ ପ୍ରସେସକୁ ଯିବା। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟିକୁ ସ୍କିପ୍ କରି ଦେଉଛନ୍ତି ତାହେଲେ ତାହା କିଛି ଜାଣିପାରିବେ ନାହିଁ। ଦେଖନ୍ତୁ, ଏବେ ଦେଖନ୍ତୁ ମୁଁ ଏଇ ମୋବାଇଲରେ କନେକ୍ଟ କରିଛି ଦୁଇ ମୋବାଇଲ। ଏବେ ଦେଖନ୍ତୁ ମୁଁ ଯେଉଁ ସିଲଭର୍ କଲର୍ ଯେଉଁ ମୋବାଇଲଟି ଅଛି ମୁଁ ରୋଟେସନ୍ କରୁଛି। ଦେଖନ୍ତୁ ତାହା ତଳ ମୋବାଇଲରେ ସବୁକିଛି ଶୋ କରୁଛି। ଦେଖନ୍ତୁ ଏହି ଟ୍ରାକ୍ଟି କେମିତି କରିପାରିବା, ଏହି ଟ୍ରିକ୍ଟି କେମିତି ଆମେ। ସର୍ବପ୍ରଥମେ ପ୍ଲେ ଷ୍ଟୋର୍କୁ ଯିବା, ଏଥିରେ ସର୍ଚ୍ଚ କରିବା ଟ୍ରାକ୍ ଭିୟର୍, ଏଥିରେ ଆସିଯିବ। ତାକୁ ସର୍ବପ୍ରଥମେ ଇନଷ୍ଟଲ୍ କରିଦିଅନ୍ତୁ। ମୋର ଇନଷ୍ଟଲ୍ ହୋଇଯାଇଛି, ୟାକୁ ସ୍କିପ୍ କରିଦେଇଥିଲି। ୱେଟ୍ କରନ୍ତୁ। ଓପନ୍ କରିବା ୟାକୁ। ଏହାର ପରମିଶନ ମାନେ ଯେଉଁ ଅଛି ଏହାକୁ ସବୁକୁ କଣ୍ଟିନ୍ୟୁ କରିବା, ଏଲାଉ କରିବା ସବୁ ପରମିଶନକୁ। ଏଥିରେ ସର୍ବପ୍ରଥମେ ସାଇନ୍ ଇନ୍ ଗୁଗୁଲ୍ ଆକାଉଣ୍ଟ ଯେଉଁ ଅଛି ଏହା ନିଜ ମୋବାଇଲରେ ଇନଷ୍ଟଲ୍ କରି ସରି ନିଜ ମୋବାଇଲରେ ଏହାକୁ ଲଗ୍ଇନ୍ କରିବେ। ଯେଉଁ ଜିମେଲ୍ ଲଗ୍ଇନ୍ କରିବେ ସେହି ଜିମେଲ୍କୁ ନିଜର ଗାର୍ଲଫ୍ରେଣ୍ଡ ଅଥବା ନିଜର ପରିଜନ ମୋବାଇଲରେ ତାକୁ ମଧ୍ୟ ଲଗ୍ଇନ୍ ମଧ୍ୟ କରିବେ। ଦେଖନ୍ତୁ ମୁଁ ମୋର ଜିମେଲ୍କୁ ଲଗ୍ଇନ୍ କରିଦେଉଛି। ଆଉ ଥରେ ଏହାକୁ କ୍ଲିକ୍ କରୁଛି। ଏହାର ପରମିସନ ଏଲାଉ କରିଦେବେ, ଏଇ ଯେଉଁ ଅଛି ଏଲାଉ ବଟନ୍ ଯେଉଁ ଅଛି ଏହାକୁ ପରମିସନକୁ ଏଲାଉ କରିଦେବେ। ମୁଁ ସର୍ବପ୍ରଥମ ଆଗରୁ ମୁଁ ୟାକୁ ଇନଷ୍ଟଲ୍ କରିଥିଲି ଏବଂ ୟାକୁ ଲଗ୍ଇନ୍ କରିଥିଲି, ସେଇଥିପାଇଁ ମୋତେ ପାସୱାର୍ଡ଼ ମାଗିନି। କିନ୍ତୁ ଆପଣଙ୍କୁ ସେଇଟା ପାସୱାର୍ଡ଼ ମାଗିବ, ସେଇ ଜିମେଲ୍ର ଆପଣ ଜିମେଲ୍ର ପାସୱାର୍ଡ଼ ଦେବେ। ତ ଏଇ ପ୍ରୋସେସ୍କୁ ନିଜ ମୋବାଇଲ୍ କରିସାରିଲା ପରେ କ'ଣ କରିବେ ନା, ଆଉ ଗୋଟିଏ ମୋବାଇଲ୍ ଯେଉଁଟାକି ଆପଣଙ୍କର ଗାର୍ଲଫ୍ରେଣ୍ଡର ଅଥବା ପରିଜନଙ୍କର ସେଇ ମୋବାଇଲ୍ରେ ସେଇ ଜିମେଲ୍ ସେଇ ସେମ୍ ଜିମେଲ୍କୁ ଆପଣ ଇନଷ୍ଟଲ୍ ସରି ଲଗ୍ଇନ୍ କରିବେ। ଏବଂ କ'ଣ କରିବେ ତାପରେ ଦେଖନ୍ତୁ ମୁଁ ବତେଇ ଦେଉଛି। ଏବେ ଏଇଠି ଯେଉଁ ଅଛି ଭିଡ଼ିଓ କ୍ୟାମେରାର ଯେଉଁ ଲୋଗୋଟି ଅଛି ଏହାକୁ କ୍ଲିକ୍ କରିବେ। ଏଇ ଯେଉଁ ନିଜ ମୋବାଇଲ୍ ଅଛି, ଏ ନିଜ ମୋବାଇଲ୍ରେ ଯେଉଁ ସେଟିଂ କରିଛି ତା ସେକେଣ୍ଡ ମୋବାଇଲ୍ରେ ମଧ୍ୟ ଏଇ ସେଟିଂ ମୁଁ କରିକି ପ୍ରଥମରୁ ରଖିନେଇଛି। ଆପଣ ମଧ୍ୟ ଏମିତି ସେଟିଂ କରିବେ ପ୍ରଥମ ମୋବାଇଲ୍ରେ ମୁଁ ଯେମିତି କରିଛି। ଦେଖନ୍ତୁ ଏବେ ଭିଡ଼ିଓ ଆଇକନ୍କୁ ମୁଁ କ୍ଲିକ୍ କରୁଛି, ଟିକେ ୱେଟ୍ କରନ୍ତୁ, ପ୍ରୋସେସିଂ ନେଉଛି। ଏବେ ଦେଖନ୍ତୁ ଭିଡ଼ିଓ ଦେଖାଯିବ, ଦେଖନ୍ତୁ ୱେଟ୍ କରନ୍ତୁ, ଦେଖନ୍ତୁ ଦେଖନ୍ତୁ ଏମିତି କରିକି ନିଜର ଆତ୍ମୀୟ ଜଣଙ୍କୁ ଅଥବା ନିଜର ଗାର୍ଲଫ୍ରେଣ୍ଡର ଫଟୋକୁ ଫ୍ରଣ୍ଟ କ୍ୟାମେରାରେ ତା'ର ଅଥବା ତା'ର ବ୍ୟାକ୍